ନବଜାତ ଶିଶୁମାନଙ୍କ ପରି ଶୁଦ୍ଧ ଆଧ୍ୟାତ୍ମିକ କ୍ଷୀର ପାଇଁ ଲାଳାୟିତ, ଯାହାଦ୍ୱାରା ତୁମେ ପରିତ୍ରାଣରେ ବଢ଼ିପାରିବ। ଫର୍ଷ୍ଟ ପିଟର 2 ଏବଂ 2 କୁହେ। ତୁମର ପିଲାଙ୍କ ଆତ୍ମାକୁ କିପରି ପୋଷଣ କରିପାରିବେ, ଏହାକୁ ଜାଣିବା ପାଇଁ କ'ଣ ତୁମେ ସଂଘର୍ଷ କରୁଛ କି? ପ୍ରାୟତଃ ପିତାମାତାମାନେ ସମସ୍ତଙ୍କୁ ବଞ୍ଚାଇ ରଖିବା ପାଇଁ ବ୍ୟସ୍ତ ଏବଂ କ୍ଳାନ୍ତ ଅନୁଭବ କରନ୍ତି। ପିଲାମାନଙ୍କୁ ଆଧ୍ୟାତ୍ମିକ ଖାଦ୍ୟ ତଥା ଦୁଗ୍ଧ, ଚାଉଳ ଏବଂ ବ୍ରୋକଲି ଖାଇବାକୁ ଦେବା ପାଇଁ ଚିନ୍ତା ଏବଂ ଉତ୍ସର୍ଗୀକୃତ ଆବଶ୍ୟକ। ଯେତେବେଳେ ଆମେ ନିଜ ହୃଦୟରେ ସୁସମାଚାର ସତ୍ୟକୁ ଆଭ୍ୟନ୍ତରୀଣ କରିଥାଉ, ଆମେ ଏହାକୁ ଆମ ପିଲାମାନଙ୍କ ସହିତ ଅଧିକ ପ୍ରଭାବଶାଳୀ ଭାବରେ ଅଂଶୀଦାର କରିପାରିବା। ବାଧ୍ୟତାକୁ ସଶକ୍ତ କରିବାର ଶବ୍ଦ ସହିତ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆମର ଶବ୍ଦ ପିଲାମାନଙ୍କ କାନରେ ବହୁତ ବଡ଼ ଆକାରର କାମ କରିଥାଏ। ଆମେ ଯାହା କହୁ ଏବଂ ଆମେ କିପରି କହୁଛୁ, ଏହା ସେମାନଙ୍କର ନିଜ ଭିତରର ସ୍ୱରର ସ୍ୱର ହୋଇପାରେ। ଭଦ୍ର କିମ୍ବା ଭଲ ଶବ୍ଦ କ୍ରୋଧକୁ ଦୂରେଇ ଦିଏ, ଯେତେବେଳେ କଠୋର ଲୋକମାନେ ଏହାକୁ ଉତ୍ସାହିତ କରନ୍ତି। ହିତୋପଦେଶ 15:1। ତୁମ ପିଲାମାନଙ୍କୁ ବାରମ୍ବାର କୁହ ଯେ ତୁମେ ସେମାନଙ୍କୁ କେତେ ଭଲ ପାଅ, କାରଣ ଏହା ସ୍ୱର୍ଗରେ ଥିବା ଆମ ପିତାଙ୍କ ସ୍ୱରର ପ୍ରତିଧ୍ୱନି। ମଜାଦାର ଭଲ ଷ୍ଟିୱାର୍ଡ ହୋଇ ଆମେ ଆମର ପିଲାମାନଙ୍କ ହୃଦୟ ଏବଂ ମନକୁ ମଧ୍ୟ ଖାଇବାକୁ ଦେଇପାରିବା। ଯେତିକି ଅଦ୍ଭୁତ ତାହା ଶବ୍ଦ ହୋଇପାରେ, ପିତାମାତାଙ୍କ ସହିତ ଖେଳ ଅନୁଭବ କରିବା ପିଲାଙ୍କ ଉପରେ ଏହା ଏକ ବଡ଼ ପ୍ରଭାବ ପକାଇଥାଏ। ମିଡ଼ିଆ ଅନ୍ୱେଷଣ ପାଇଁ ଆମ ପିଲାମାନଙ୍କର ପାଇଁ ଆମେ ଏକ ସୁରକ୍ଷିତ ସ୍ଥାନ ମଧ୍ୟ ପ୍ରଦାନ କରିପାରିବା। ତୁମ ପିଲାଙ୍କୁ ତୁମ ପ୍ରିୟ ବହି ଏବଂ ବୟସ ଅନୁକୂଳ ଚଳଚ୍ଚିତ୍ର ସହିତ ପରିଚିତ କରେ, ଯାହାଫଳରେ ତୁମେ ତାଙ୍କ ସହ ଏକାଠି ବନ୍ଧନ କରିପାରିବ। ଯେତେବେଳେ ପିଲାମାନେ ସନ୍ଦେହଜନକ ଗଣମାଧ୍ୟମରେ ସାମ୍ନା କରନ୍ତି କିମ୍ବା ଆଗ୍ରହୀ ହୁଅନ୍ତି, ତୁରନ୍ତ ଏହାକୁ ବାରଣ କରିବାର ଏକ ବିକଳ୍ପ ବିଚାର କରନ୍ତୁ। ଏହା ପରିବର୍ତ୍ତେ ଖୋଲା ଆଲୋଚନାକୁ ପ୍ରଦର୍ଶନ ଏବଂ ଉତ୍ସାହିତ କର ଅଥବା ପ୍ରକୃତରେ ସେମାନଙ୍କ ଦୃଷ୍ଟିକୋଣକୁ ବିଚାର କର, ଯାହାଦ୍ୱାରା ତୁମର ପିଲା ନିଜ ପାଇଁ ଜାଣିବା ଶିଖିବ। ହିତୋପଦେଶ 22:6। ଏବଂ ତୁମଠାରୁ ଲୁଚିବ ନାହିଁ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ।